ଯିବାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବିଦ୍ୟାଳୟର ଉପସ୍ଥାନ ବଢ଼ାଇବା ପାଇଁ ଆରମ୍ଭ ହୋଇଛି ନିଆରା ବ୍ୟବସ୍ଥା। 30 ଜିଲ୍ଲାର 35,076 ଜଣ ଛାତ୍ରଛାତ୍ରୀ ପାଇବେ ଏହି ସୁବିଧା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ ବିଦ୍ୟାଳୟ ଜନବସତିରୁ ବହୁ ଦୂର ଥିବାରୁ ଛାତ୍ରଛାତ୍ରୀମାନେ ଅଧାରେ ପାଠପଢ଼ା ଛାଡ଼ି ଦିଅନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଆରମ୍ଭ କରିଛି ନିଆରା ବ୍ୟବସ୍ଥା। ଉପସ୍ଥାପନ ବଢ଼ାଇବା ପାଇଁ ସ୍କୁଲ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଯଦି 1 କିଲୋମିଟରରୁ ଅଧିକ ଯିବେ ପଢ଼ୁଥିବା ସେହି ଛାତ୍ରଛାତ୍ରୀ ଅର୍ଥରାଶି ପାଇବେ। ସେହିପରି ଉଚ୍ଚ ପ୍ରାଥମିକରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ 3 କିଲୋମିଟର ଏବଂ ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ 5 କିଲୋମିଟରରୁ ଅଧିକ ଦୂରତାର ବିଦ୍ୟାଳୟ ଯାଉଥିଲେ ସରକାର ବହନ କରିବେ ଯାତାୟାତ ଖର୍ଚ୍ଚ। ଏହି ବାବଦକୁ ବର୍ଷକୁ ଜଣେ ଛାତ୍ର 6,000 ଟଙ୍କା ପାଇବେ। ବିଦ୍ୟାଳୟରେ 75%ରୁ ଅଧିକ ଉପସ୍ଥାପନ ହେଲେ ଏହି ଅର୍ଥରାଶି ପାଇବାକୁ ଛାତ୍ରଛାତ୍ରୀ ଯୋଗ୍ୟ ହେବେ ବୋଲି କହିଛନ୍ତି ଓସେପା ଅଧିକାରୀ। ସରକାର ଗୋଟେ ନୂଆ ଯୋଜନା କରିଛନ୍ତି ଯେ ବର୍ଷକୁ 6,000 ଟଙ୍କା ଦେବେ, ମୁଁ ସେଥିରେ ସାଇକେଲ ବା ଅଟୋ ଭଡ଼ା କରିକି ଆସିପାରିବି। ମୋ ପାରିକେ ଯେଉଁ ସାଙ୍ଗମାନେ ସ୍କୁଲକୁ ଆସୁଛନ୍ତି ଅଟୋରେ, ବସ୍ରେ, ଗାଡ଼ିରେ, ଏବେ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି କି ପଇସା ଦେବା ପାଇଁ, ସେ ପଇସା ଦେଲେ ଆମେ ଭଲରେ ସ୍କୁଲକୁ ଆସିପାରିବୁ ଆଉ ବାପା ମାମାଙ୍କ ଉପରେ ଚାପ ପଡ଼ିବ ନାହିଁ। ଆମର କାରଗିଲ ବସ୍ତିରୁ ଆସୁଛନ୍ତି ପିଲାମାନଙ୍କୁ, ଆମେ ଅଟୋରେ ଛାଡ଼ୁଛୁ, ସାଇକେଲରେ ଆସିଲେ ଅସୁବିଧା ବି ହେଲେ ଆମେ ସବୁବେଳେ ଛାଡ଼ି ଆସିପାରିବୁନି। ଆମ ବାବୁମାନେ ଯାହା ହେଲେ ମିସ୍ତ୍ରୀ କାମ କରୁଛନ୍ତି, ସିଏ ତ କାମକୁ ଯିବେ, ମୁଁ ଯାହା ହେଲେ ଗୋଟେ ବ୍ୟବସ୍ଥା କରୁଛି। ଆଉ ଅଟୋରେ ଯଦି ଛାଡ଼ିବେ ବୋଲେ ଛାଡ଼ି ଆସୁଛନ୍ତି, ସରକାର ଯଦି କିଛି ଆମକୁ ସାହାଯ୍ୟ କଲେ ଆମକୁ ବି ହେଲେ ଭଲ କଥା, ଆମର ଖର୍ଚ୍ଚରୁ କିଛିଟା କମିଯିବ ଆଉ ଉପସ୍ଥାନ ବଢ଼ିବ। କାରଣ ଆମେ ଟିକେ ଦେଖୁଛୁ ସେଇ ଗାର୍ଡିଆନ୍ ମାନେ ଆମକୁ କହୁଛନ୍ତି କି ଆମର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ଆଉ ଟିକେ ଆସିପାରୁନୁ, ମଝିରେ ମଝିରେ ଏମିତି ଛାଡ଼ୁଛୁ। କାରଣ ପ୍ରାୟ ଲେବର ଲୋକ ବେଶୀ କାମ ଏଇଠି ଗଭର୍ଣ୍ଣମେଣ୍ଟ କାମ ଯେଉଁ ପଢ଼ୁଛନ୍ତି ପିଲା, ତେଣୁ ଏଇ ନିୟମ ଯେଉଁ ଉଦ୍ୟମଟା କରୁଛନ୍ତି ତାଙ୍କୁ ବହୁତ ସୁଫଳ ମିଳେ ବୋଲି ଆମେ ଭାବୁଛୁ।